ଯେହେତୁ ଆଜି ମୁଖ୍ୟ ନିର୍ବାଚନ କମିଶନ ସମସ୍ତ ଇଲେକ୍ସନର ଡେଟ୍ ଆନାଉନ୍ସ କଲେ ଭାରତବର୍ଷ ପାଇଁ ଏବଂ ଓଡ଼ିଶାର ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ ତେଣୁ ପ୍ରତ୍ୟେକ ରାଜ୍ୟର ନିର୍ବାଚନ କମିଶନର ଅଧ୍ୟକ୍ଷ ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶାର ଆଜି ସମସ୍ତ ରାଜନୈତିକ ଦଳମାନଙ୍କୁ ଡାକିଥିଲେ ଏ ବିଷୟରେ ବ୍ରିଫ୍ କରିବା ପାଇଁ ଆମମାନଙ୍କୁ ଏ ବିଷୟରେ ସୂଚନା ଦେଲେ ଓଡ଼ିଶାରେ କିଭଳି ଇଲେକ୍ସନ୍ ହେବ କୋଉ କୋଉ ଡେଟ୍ରେ ହେବ ଏଥିପାଇଁ କ'ଣ କ'ଣ ସେମାନେ ସବୁ ଯୋଜନା କରିଛନ୍ତି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଇତ୍ୟାଦିକୁ କିଭଳି ପାଳନ କରିବେ ଏବଂ କ'ଣ କ'ଣ ସହଯୋଗ ସେ ରାଜନୈତିକ ଦଳମାନଙ୍କଠୁ ଆଶା କରୁଛନ୍ତି ସେ ବିଷୟରେ ଆମମାନଙ୍କୁ ବ୍ରିଫ୍ କଲେ। ଆମେମାନେ କହିଲୁ ଯେ 1997 ବିଜୁ ଜନତା ଦଳ ଦେବଠୁ ତିଆରି ହୋଇଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେମାନେ ସବୁବେଳେ ଗଣତନ୍ତ୍ରରେ ବିଶ୍ୱାସ କରି ନିର୍ବାଚନ କମିଶନଙ୍କର ଯାହା ମଧ୍ୟ ଆଦେଶ ଅଛି ଏବଂ ଯେଉଁ ପ୍ରଣାଳୀ ଅଛି ତାକୁ ସବୁବେଳେ ପାଳନ କରିଛୁ ଏବଂ ପ୍ରତ୍ୟେକ ନିର୍ବାଚନରେ ଆମେ ତାଙ୍କ ସହିତ ସହଯୋଗ କରି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ ତାଙ୍କ ସହିତ ବିଜୁ ଜନତା ଦଳ ସହଯୋଗ କରିଛି ଏବଂ ଆଗକୁ ମଧ୍ୟ କରିଚାଲିଛି। ସେଇଟା ଦେଖନ୍ତୁ ନିର୍ବାଚନ କମିଶନଙ୍କର ନିଷ୍ପତ୍ତି ବିଭିନ୍ନ କଥାକୁ ସେମାନଙ୍କ ଧ୍ୟାନରେ ରଖି ତାକୁ ନିଷ୍ପତ୍ତି କରନ୍ତି ତେଣୁ ଯଦି ତାଙ୍କ ନିଷ୍ପତ୍ତିରେ ଓଡ଼ିଶାରେ 4 ଫେଜ୍ରେ ସେ କରୁଛନ୍ତି ଭାରତବର୍ଷରେ 7 ଫେଜ୍ରେ କରୁଛନ୍ତି ତେଣୁ ସେମାନେ ଜଣେ ଇଣ୍ଡିପେଣ୍ଡେଣ୍ଟ ଆୟୁକ୍ତ ହେବା ତାଙ୍କର ଯାହା ନିଷ୍ପତ୍ତି ତାକୁ ଆମେମାନେ ସମସ୍ତେ ଗ୍ରହଣ କରିବା ଏବଂ ସମ୍ମାନ ଦେବା ଯଦି କିଛି ଅସୁବିଧା ଥିବ ଆମେ ତାଙ୍କୁ ନିବେଦନ କରିବୁ ସେ ବିଷୟରେ। ଦଳ ପ୍ରସ୍ତୁତ କଥା ଆମ ନିର୍ବାଚନ ନେତାମାନେ କହିବେ ଆମର ଆଜି ସୀମିତ କାର୍ଯ୍ୟକ୍ରମ ଥିଲା ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ସାଙ୍ଗରେ ଅନ୍ୟାନ୍ୟ କଥା ବିଷୟରେ ଶୁଣିବା ପାଇଁ ଧନ୍ୟବାଦ ଧନ୍ୟବାଦ ନମସ୍କାର।